ସୁଆଦିଆ ଖାଦ୍ୟକୁ ନେଇ ଭାରତ ପ୍ରସିଦ୍ଧି ହାସଲ କରିଛି। ଖାଇବା ପିଇବା ପଦ୍ଧତିକୁ ଛାଡ଼ିଦେଲେ ରୋଷେଇ କରିବାର ପ୍ରକ୍ରିୟାକୁ ନେଇ ମଧ୍ୟ ଆମ ଦେଶ ପଛରେ ପଡ଼ିନି। ତେବେ ମୁଁ ଆଜି ଓଡ଼ିଶା ବିଷୟରେ କହିବାକୁ ଯାଉଛି, ଯାହାର ସଂସ୍କୃତି ପରମ୍ପରା ଖାଦ୍ୟ ସବୁଠାରୁ ଭିନ୍ନ, ସବୁଠାରୁ ନିଆରା। ଓଡ଼ିଶାର ପ୍ରତ୍ୟେକଟି ଖାଦ୍ୟରେ ରହିଛି ଲୋକଙ୍କର ଇମୋସନ୍। ପ୍ରତ୍ୟେକଟି ସିଜନରେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ବିଭିନ୍ନ ଢଙ୍ଗରେ ତିଆରି କରି ଖାଇଥାଉ, ଯାହାର ସ୍ୱାଦ ବହୁତ ନିଆରା। ଆମର ଭାଷା ନିଆରା, ଆମର ଚାଲିଚଳଣି ବି ନିଆରା। ତାହେଲେ ଖାଦ୍ୟ କେମିତି ପଛରେ ରହିଯିବ? ଉପକୂଳ ରାଜ୍ୟରେ ଏମିତି କିଛି ସୁଆଦିଆ ଖାଦ୍ୟ ରହିଛି ଯାହାକୁ ଆପଣ ଥରେ ଖାଇଲେ ବି ଭୁଲି ପାରିବେ ନାହିଁ। ଆଉ ଏହା ବାଦ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନେକ ଏଭଳି ଖାଦ୍ୟ ରହିଛି ଯାହାର ସ୍ୱାଦ ବହୁତ ବଢ଼ିଆ ଅଟେ। ମୁଁ ଆଜି ଓଡ଼ିଶାର ପ୍ରମୁଖ 10ଟି ଶ୍ରେଷ୍ଠ ଖାଦ୍ୟ ବ୍ୟଞ୍ଜନ କହିବାକୁ ଯାଉଛି, ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ। ଓଡ଼ିଶାର ସ୍ଥାନୀୟ ଖାଦ୍ୟରେ କମ୍ ମସଲା ବ୍ୟବହାର କରାଯିବା ସହ ନଡ଼ିଆ ଏବଂ ସବୁଜ ପନିପରିବାର ବହୁଳ ବ୍ୟବହାର ହୋଇଥାଏ। ଏଠାରେ ଆପଣ କେବଳ ପୁଷ୍ଟିକର ଖାଦ୍ୟ ନୁହେଁ, ବରଂ ମିଠା ଜାତୀୟ ଖାଦ୍ୟରେ ବି ଭେରାଇଟି ପାଇପାରିବେ। ତ ପ୍ରଥମରେ ରହିଛି ଡାଲମା। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ତଥା ଲୋକପ୍ରିୟ ଖାଦ୍ୟ ଡାଲମା। ଏହି ଖାଦ୍ୟ ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଦେଖିବାକୁ ମିଳେ। ଖାସ୍ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଖାଦ୍ୟ ବହୁତ ମାତ୍ରାରେ ଲୋକମାନେ ଖାଆନ୍ତି। ଏହି ବ୍ୟଞ୍ଜନ ଏମିତି ଏକ ପ୍ରକାରର ତରକାରୀ ଯାହା ହରଡ଼ ଡାଲି, ମୁଗ ଡାଲି, କଖାରୁ, ଆଳୁ, ବିଭିନ୍ନ ପ୍ରକାରର ପନିପରିବା ଆଦି ମିଶ୍ରଣ ଦ୍ୱାରା ତିଆରି ହୋଇଥାଏ। ବିଶେଷ କଥା ହେଉଛି ଏହି ବ୍ୟଞ୍ଜନ ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଠାରେ ଭୋଗ ଲଗାଯାଏ। ଆମେ ବିଭିନ୍ନ ପ୍ରକାର ଡାଲମା ଖାଉଥିବା ବେଳେ ଆମ କାଳିଆ ଠାକୁର ମଧ୍ୟ ଡାଲମାର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଗ୍ରହଣ କରନ୍ତି। ସବୁଠାରୁ ବିଶେଷ କଥା ହେଉଛି ଏଥିରେ ନଡ଼ିଆ ପକାଇଦେଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଡାଲମା ହେଉଛି ପ୍ରତି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଓଡ଼ିଶାର ଏହି ଖାଦ୍ୟ କେବଳ ତିଆରି କରିବା ସହଜ ନୁହେଁ, ବରଂ ପୁଷ୍ଟିକର ଗୁଣରେ ମଧ୍ୟ ପରିପୂର୍ଣ୍ଣ। ଏହାପରେ ଅଛି ଛେନାପୋଡ଼। ଛେନାରୁ ପ୍ରସ୍ତୁତ ଏହି ଖାଦ୍ୟକୁ ଓଡ଼ିଶାର ପରିଚୟ ଭାବରେ ବିବେଚନା କରାଯାଏ, ଯାହା ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଖାଦ୍ୟ ଅଟେ। ବାସ୍ତବରେ ଏହା ଏକ ପ୍ରକାରର ମିଠା ଯାହା ଛେନା, ସୁଜି, ଘିଅ, କିସମିସ ଏବଂ ଅନ୍ୟାନ୍ୟ ଶୁଖିଲା ଫଳ ମିଶ୍ରଣ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସବୁକିଛି ଭଲ ଭାବରେ ମିଶ୍ରଣ କରିବା ପରେ ଏହା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ରନ୍ଧା ଯାଇଥାଏ, ଯେଉଁଥିରେ ଛେନାପୋଡ଼ର ପ୍ରକୃତ ସ୍ୱାଦ ଜଣାପଡ଼େ। ଏହି ଖାଦ୍ୟ ତିଆରି କରିବା ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଆପଣ ଏହାକୁ ଥରେ ଖାଇବେ ସେତେବେଳେ ଆପଣ ଏହାକୁ ଆଉ ଭୁଲି ପାରିବେ ନାହିଁ। ଏହାପରେ ଅଛି ଚିଙ୍ଗୁଡ଼ି। ଓଡ଼ିଶାର ସ୍ଥାନୀୟ ଭାଷାରେ ପ୍ରନ୍କୁ ଚୁଙ୍ଗୁଡ଼ି କୁହାଯାଏ। ତେଣୁ ଚିଙ୍ଗୁଡ଼ିର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରି ଏହାକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ପାରମ୍ପରିକ ଉପାୟରେ ପ୍ରସ୍ତୁତ ଚିଙ୍ଗୁଡ଼ି ଅତି ସ୍ୱାଦିଷ୍ଟ ଲାଗେ। ଯଦି ଆପଣ ଆମିଷ ପ୍ରିୟ ତେବେ ଓଡ଼ିଶାରେ ଏହାକୁ ଟେଷ୍ଟ କରିବାକୁ ଭୁଲିବେ ନାହିଁ। ଏହାପରେ ରହିଛି ସନ୍ତୁଳା। ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ କିମ୍ବା ଓଡ଼ିଶାକୁ ବୁଲିବାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ତାହେଲେ ବାହାରର ତେଲ ଛଣା ଖାଦ୍ୟ କିମ୍ବା ଫାଷ୍ଟଫୁଡ୍ ଖାଇବାକୁ ଚାହୁଁନାହାନ୍ତି, ଆପଣ ଏହି ସନ୍ତୁଳାକୁ ଖାଇପାରିବେ। ଏହି ଖାଦ୍ୟରେ କମ୍ ମସଲା ବ୍ୟତୀତ ଏଥିରେ ଅନେକ ସବୁଜ ପନିପରିବା ପଡ଼ିଥାଏ। ପାରମ୍ପରିକ ଉପାୟରେ ତିଆରି ହୋଇଥିବା ସନ୍ତୁଳାରେ ସିଝା ପନିପରିବା ବ୍ୟବହାର କରାଯାଏ। ସବୁଠାରୁ ଭଲ କଥା ହେଉଛି ସ୍ୱାସ୍ଥ୍ୟ ସଚେତନ ଲୋକମାନେ ଏହାକୁ ଆରାମରେ ଖାଇଥାନ୍ତି। ଏହାପରେ ଅଛି ଏଣ୍ଡୁରି ପିଠା। ଭାରତରେ ତିଆରି ଅଧିକାଂଶ ମିଠା ଖାଦ୍ୟରେ ନଡ଼ିଆ ବହୁଳ ମାତ୍ରାରେ ବ୍ୟବହାର ହୁଏ। ଏହା ଓଡ଼ିଶାରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ତେବେ ଯଦି ଆପଣ ନଡ଼ିଆ ଦ୍ୱାରା ପ୍ରସ୍ତୁତ କିଛି ଖାଦ୍ୟ ଖାଇବାକୁ ଚାହାନ୍ତି, ତେବେ ଏଣ୍ଡୁରି ପିଠା ଥରେ ଟ୍ରାଏ କରନ୍ତୁ। ପ୍ରମୁଖ କଥା ହେଉଛି ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ଦିଆଯାଉଥିବା ସମସ୍ତ ପ୍ରକାରର ପିଠା ମଧ୍ୟରେ ଏଣ୍ଡୁରି ପିଠା ହେଉଛି ଅନ୍ୟତମ। ବଡ଼ିଚୁରା। ଦେଶର ଅନେକ ସ୍ଥାନରେ ସେମାନଙ୍କର ଆଞ୍ଚଳିକ ଖାଦ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ ଥିବା ଏହି ବଡ଼ିଚୁରା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେଉଛି ଆମ ଓଡ଼ିଶାର ଏକ ଆଞ୍ଚଳିକ ଖାଦ୍ୟ, ଯାହାକୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଏହାକୁ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ରୂପରେ ଗ୍ରହଣ ମଧ୍ୟ କରାଯାଇଥାଏ। ଏହାପରେ ଅଛି ପଖାଳ। ପ୍ରଚଣ୍ଡ ଖରାରେ ଓଡ଼ିଆଙ୍କୁ ଲୋଡ଼ା ପଡ଼ିଥାଏ ପଖାଳ। ଆଉ ଆଜିର ସମୟରେ ତ ପଖାଳ କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ସାରା ଦେଶ ବିଦେଶରେ ଏହି ପଖାଳକୁ ଖାଇବାକୁ ଲୋକମାନେ ପସନ୍ଦ କରୁଛନ୍ତି। ପଖାଳର ପ୍ରକୃତ ସ୍ୱାଦକୁ ଚାଖିବା ପାଇଁ ଲୋକମାନେ ଓଡ଼ିଶା ଆସୁଛନ୍ତି। ଶୀତ ହେଉ କିମ୍ବା ଖରା, ସବୁ ସିଜନରେ ଆମେ ଏହି ପଖାଳକୁ ଖାଇଥାଉ।
ଆଜିକାଲି ଅନେକ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ଏହି ପଖାଳ କଂସା ପ୍ଲାଟର ଦିଆଯାଉଛି। ଏହି ପଖାଳ ଓଡ଼ିଆର ବଡ଼ ଠାକୁର ଜଗନ୍ନାଥଙ୍କୁ ଭୋଗ ଲାଗି ମଧ୍ୟ କରାଯାଏ। ବେସର ଏହା ହେଉଛି ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଏହି ବ୍ୟଞ୍ଜନରେ ଆପଣ ସବୁ ପ୍ରକାରର ପରିବା ପାଇବେ। ଏହାକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ତିଆରି କରାଯାଇଥାଏ। ଏହା ମଧ୍ୟ ଆମ ଓଡ଼ିଶାର ଏକ ଆଞ୍ଚଳିକ ଖାଦ୍ୟ ଅଟେ। ଏହାପରେ ଅଛି ଚାଉଳ ବରା। ଚାଉଳ ବରା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ମଧ୍ୟରୁ ଅନ୍ୟତମ। ଏହି ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଓଡ଼ିଶାର ପ୍ରତ୍ୟେକ ଘରେ ଏହାକୁ ବହୁତ ପସନ୍ଦ କରାଯାଏ। ଏହାପରେ ଅଛି ଖଜା। ଯଦି ଆପଣ ଓଡ଼ିଶାରେ ଅଛନ୍ତି ଏବଂ ଖଜା ଖାଇନାହାନ୍ତି ତେବେ ଆପଣ ଓଡ଼ିଶାର ସବୁଠାରୁ ସୁସ୍ୱାଦୁ ଖାଦ୍ୟକୁ ମିସ୍ କରିଛନ୍ତି। ଖଜା ଏକ ପ୍ରକାରର ମିଠା ଖାଦ୍ୟ ଅଟେ। ଏହା ଜଗନ୍ନାଥଙ୍କୁ ଭୋଗ ଲାଗି ମଧ୍ୟ କରାଯାଇଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ମିଳୁଥିବା ସବୁ ବ୍ୟଞ୍ଜନ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏବେ ମୁଁ କହିବି ଓଡ଼ିଶାର ପ୍ରମୁଖ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ବିଷୟରେ, ଯେଉଁ ଖାଦ୍ୟ ଉକ୍ତ ଜିଲ୍ଲାକୁ ଏକ ନୂଆ ପରିଚୟ ଦେଇଛି। ପ୍ରଥମରେ ଅଛି ରସଗୋଲା, ଯାହାକି ସାଲେପୁର କଟକର। ଦହିବରା ଆଳୁଦମ କଟକର। ବରା ହେଉଛି ଢେଙ୍କାନାଳ ଜିଲ୍ଲାର। ବଡ଼ି ହେଉଛି କେଉଁଝର ଜିଲ୍ଲାର। ରସାବଳି ହେଉଛି କେନ୍ଦ୍ରାପଡ଼ା। ଛେନାପୋଡ଼ ନୟାଗଡ଼ ଜିଲ୍ଲା। ମୁଢ଼ି ମାଂସ ବାରିପଦା। ଛେନାଝିଲି ନିମାପଡ଼ା। ଆଚାର ଓ ପାମ୍ପଡ଼ ବରହମପୁର। ଚାଉଳ ବରା ବଲାଙ୍ଗୀର ଏବଂ ବରଗଡ଼। ସରସତିଆ ସମ୍ବଲପୁର ଜିଲ୍ଲା। ବାମ୍ବୋ ଚିକେନ ଏବଂ କଫି କୋରାପୁଟ ଜିଲ୍ଲା। ଚକା ପିଠା ସୁବର୍ଣ୍ଣପୁର। କରଡ଼ି ହେଣ୍ଡୁଅ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା। ଛେନା ମୁଡ଼କି ଭଦ୍ରକ। କୋରା ଖଇ ବା ରାବିଡ଼ି ଖୋର୍ଦ୍ଧା। ଖଜା ମହାପ୍ରସାଦ ଚୁଡ଼ାକଦମ୍ବା ପୁରୀ ଜିଲ୍ଲା। ତ ଏସବୁ ହେଉଛି ଆମ ଓଡ଼ିଶାର ପ୍ରମୁଖ ଜିଲ୍ଲାର ଥିବା ପ୍ରସିଦ୍ଧ ଖାଦ୍ୟ। ତ ଆମ ଓଡ଼ିଶାର ଏହି ଶ୍ରେଷ୍ଠ ପାରମ୍ପରିକ ଲୋକପ୍ରିୟ ଖାଦ୍ୟକୁ ନେଇଥିବା ଆଜିର ଏହି ଇନଫର୍ମେଟିଭ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏବେ ମୋତେ କୁହନ୍ତୁ ଆପଣଙ୍କ ଜିଲ୍ଲାରେ ଏଭଳି କେଉଁ ଖାଦ୍ୟ ରହିଛି ଯାହାକି ବହୁତ ପ୍ରସିଦ୍ଧ ଅଟେ, ଯାହାକୁ ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ହଁ, ଭିଡ଼ିଓଟି କିଭଳି ଲାଗିଲା ମୋତେ ନିଜ ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଦେଶ ଦୁନିଆ ତଥା ରାଜ୍ୟ ସହ ଜଡ଼ିତ ଅନେକ ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।